ଏ ହେଲା କମଳା ଲେମ୍ବୁ। କେହି କେହି ୟାକୁ କଣ୍ଟା ଲେମ୍ବୁ ବି କହନ୍ତି। ତ ଆଜି ମାଛ ବାରି ଥିଲା, ମୁଁ ଭାବିଲି ଏ କମଳା ରସ ଦେଇ ମାଛ ରାନ୍ଧିବି ପାଇଁ ଏଠି ଜିରା, ସୋରିଷ, ରସୁଣ ଦେଇକି ତାକୁ ଗୋଟେ ପେଷ୍ଟ କରିଦେବା ଆଉ ତାକୁ ଛାଙ୍କିଦେବା। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଗୋଳେଇ ଗୋଟେ ସାଇଡ଼ରେ ରଖିଦେବା। ତାପରେ ମାଛକୁ ଭଲ ଭାବରେ ଧୋଇ ତାକୁ ଲୁଣ ଆଉ ହଳଦୀ ଗୋଳେଇ ତାକୁ ସୋରିଷ ତେଲରେ କଡ଼ା କରିକି ଭାଜିଦେବା। ଆଉ ଏଇଠି ସବୁ ମାଛ ଭାଜିକି ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ ତେଲରେ କାଟି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ କିଛି ସମୟ ଭାଜି ସାରିଲା ପରେ ବଟା ମସଲାକୁ ଏଇଠି ଦେଇଦେବା ଆଉ ଏଇ ମସଲାରୁ ଅଏଲ୍ ସେପାରେଟ୍ ହେବା ଯାଏଁ କଷିବା। ଏଇଠି କଷି ଭଲ ଭାବରେ କଷି ହେଇଗଲାଣି। ଏବେ ଝୋଳ ମୁତାବକ ପାଣି ଦେଇଦେବା ଆଉ ପାଣି ଫୁଟିଲା ପରେ ମାଛ ସବୁ ଯେତିକ ସବୁ ଭାଜିକି ରଖିଥିଲେ, ତାକୁ ସବୁ ଦେଇଦେବା ଆଉ ଭଲ ଭାବରେ ମିଶାଇଦେବା। ତାପରେ ଗ୍ୟାସ୍ ବନ୍ଦ କରି ଏଠି କମଳା ରସ ଦେଇଦେବା। ପ୍ରସ୍ତୁତ ହେଇଗଲା କମଳା ରସ ଦିଆ ମାଛ ତରକାରୀ। ଆପଣମାନଙ୍କୁ ଏହିପରି ରେସିପି ଭଲ ଲାଗେ କି ନାହିଁ, ନିଶ୍ଚୟ ଜଣାଇବେ।